ब्रेकफास्ट रोटी करिबा आ एटी भज्जा बसी रोटी भज्जा अबे भज्जा बसी आ रोटी करिबा तावा बसी गेलानी अबे रोटी भज्जा आ तमा खाइबो तमा कोन खाइबो मैगी एबे रोटी हे गेला आ भज्जा भी मते हे गेला रेडी वाओ शीत दिन गरम गरम भज्जा। हाय फ्रेंड्स नमस्कार जय जगन्नाथ फ्रेंड्स आपण माने केमती अछन्दी निश्चित बारे बहुत भल थे मो भी तो बहुत भल अच्छे फ्रेंड्स आज तो सका सब काम सरगला ठाकुर पूजा सरगला ब्रेकफास्ट भी सरगला आउ समस्ते खाई सारे पाने मैगी सब खाईदे आम रुटी भजा सब आम हजबैंड माँ को खाइबू दुजन जाक आज तो शुक्रवार शुक्रवार तो आज जमी आईस आसब कारण बुधवार आईस आस ना शुक्रवार जमी आज आईस भाई मैंने आईस आसो कौन कौन आईस आसूस देखा आजा आगे ब्रेकफास्ट कराया ब्रेकफास्ट कौन कौन खाऊ रुटी की भजा नहीं पिठा करी कल टी नहीं कल सका कोबी तरकारी करी फ्रिज रखी ताको भी खाऊँ आ सब मिसेकी खाईदेवी जा लंच रुटि कोबी तरकारी भजा पिठा सब आज खाईपाई रात पिठा करेंट्स मत ब्रेकफास्ट सरगला ए लंच कौन कौन करवा तो शुक्रवार जमी आईस आस आए तो आईस आसिक सागे सागे पहुँचला आओ ए देखे कौन कौन करवा देखी नि तो भात बसी डाली भी होगा भात भी होस आईस आसिक पहुँचला तो देखा कौन अंडा आसटा अंडा आटा कौन एटा बढ़िया कोकोली माछ आसी मते भारी भल लगे कोकोली माछ आओ ये आसी कौन देखा चिकेन ए चिकेन आसी समस्ते तीन जन जाक बाप पु झी चिकेन खाइबे मोर कोकोली माछ आउ अंडा आसी आईस आसी धुआ धुई करवा धोईक लुण हलदी का सब गोलाघोली करवा मछरे कोकोली मछरे लुण हलदी बोलिया होगा ये चिकेन रे लुण हलदी और अंडा जोड़े बाड़ी ताको भल कि गोल ए चिकेन रे लुण हलदी सब अंडा गोली गोली करदे ये कड़े बसैली तेल पकईकिरी आठ पिज रसुण अदा छड़ी जा ए मसला बटा हे फ्रेंड्स एवं देखी नि मसला बटा हो गला आुण हलदी चिकेन मसला लंका गुंड सब पकईक मसला कसली मसला कसा हो गया चिकेन पकईदी भल कसा फ्रेंड्स देखी नि मसला बड़ल कसा चिकेन पकईदेली भल कर कसीदबा आज टे भल कर चिकेन कसा टाइप रहा बेस पा दबानी झोल कर देखी नि सुंदर कसा हो गला चिकेन कसा हो गला आलु पकईनि टोटाली भात डाली चिकेन कसा कर खाइए अल्प टिके पा दे सीझे एवं तेरे पा दे उड़ेद देखी पानी दे देली आ चिकेन टा टे पानी के भल कर देखी नि मोर चिकेन कसाटा भल कर
ଏବେ ତ ମୋର ଚିକେନ୍ କଷା ହେଇଗଲା ଅଳ୍ପ ଟିକିଏ ଜଷ୍ଟ ଝୋଳ ରଖିଛି ବେଶୀ ଝୋଳ ରଖିନି ଆଉ ଏବେ ଡାଲଚିନି ପକାଇକିରି ଓହ୍ଲାଇବା ଏବେ ଡାଲଚିନି ଗୁଣ୍ଡ ଟିକିଏ ପକାଇକି ତାକୁ ଓହ୍ଲାଇ ଦେବା ପୁରା କଷିଲା ମାରେ ଚିକେନ୍ କରିଛି ଅଳ୍ପ ଝୋଳ ଅଛି ବେଶୀ ଝୋଳ କରିନି ହେଇଗଲା ମୋର ଚିକେନ୍ ଫ୍ରେଣ୍ଡସ୍ ଏବେ ତ ମୋର ହେଇଗଲା ଚିକେନ୍ ଏବେ ଯିବା ପିଲା ଆମେ ବଡ଼ବଡ଼ି କରିବା ଭାତ ଡାଲି ଚିକେନ୍ ଏବେ ତ ଚିକେନ୍ ସରିଲା ଆଉ ଏବେ କୁକୁଲି ମାଛ କରିବା ମରୁଆ କୁକୁଲି ମାଛ ଭଜା ଭାତ କରିବା ଏବେ ମାଛ ଲୁଣ ହଳଦୀ ଗୋଳେଇକି ରଖିଲି ମରୁଆ କୋକୋଲି ଆଉ ଏବେ କୋକୋଲି ଏବେ ପକାଇଛି ମୁଁ ଖାଇବି ଏମାନେ ତ ଚିକେନ୍ ଖାଇବେ ଆଉ ଏଠି ଚିକେନ୍ ହେଇଗଲାଣି ମଂସା ଭାତ ଖାଉଛି ଆଜି ବହୁତ ଡେରି ହେଲାଣି 4:15 ହେଇଗଲାଣି ଆଇଁଷ କରିକି ଖାଇଲା ବେଳକୁ ଭାତ ଡାଲି ଚିକେନ୍ ସବୁ ଖିଆ ହେଉଛି ଫ୍ରେଣ୍ଡସ୍ ମୋର ମରୁଆ କୋକୋଲି ହେଉଛି ଫେଭରାଇଟ୍ ମୋତେ ବଢ଼ିଆ ଲାଗେ ଏଇ ଶୀତ ଦିନେ ହିଁ ମରୁଆ କୋକୋଲି ଆସେ ଆଉ ସେ କୋକୁଲିଟା ମୋତେ କେମିତି ବଢ଼ିଆ ଲାଗେ ବଢ଼ିଆ ଟେଷ୍ଟ ଲାଗେ ମୁଁ ଖାଲି ଭାତ ଡାଲି ଆଜି କୋକୁଲି ଭଜା ଖାଇବି ଆପଣମାନଙ୍କୁ କେମିତି କୋକୁଲି ଭଜା ଲାଗେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଏବେ ଦେଖିବା କେମିତି କୋକୁଲି ଏବେ ତ ଏତକ ଭାଜିକିରି ମରୁଆ କୋକୁଲି ଆଉ ଏତକ ପକାଇଛି କୋକୁଲି ଆଉ ଏତକ କୋକୁଲି ସରିଲେ ପୁଣି ଅଣ୍ଡା ଆମ୍ଲେଟ୍ ବି ଅଣ୍ଡା ପୁଜ ହେବ ଫ୍ରେଣ୍ଡସ୍ ଏବେ ଦେଖିନାହାନ୍ତି ମୋତେ ମାଛ ଭଜା ହେଇଗଲା ଚିକେନ୍ ହେଇଗଲା ଆଉ ଏଠି ଅଣ୍ଡା ଆମ୍ଲେଟ୍ ହେଉଛି ଆଉ ଏବେ ଅଣ୍ଡା ଆମ୍ଲେଟ୍ କରାହେଉଛି ମୋର ମାଛ ଆମ୍ଲେଟ୍ ମାନଙ୍କର ଚିକେନ୍ ଏତିକି ପ୍ରକାର ଆଇଁଷ ଫ୍ରେଣ୍ଡସ୍ ଏବେ ତ ବହୁତ ଡେରି ହେଇଗଲାଣି ସବୁ ରୋଷେଇ ସରିଲା ବେଳକୁ ଆଉ ଚିକେନ୍ କରିବ ଜଣଙ୍କର ମୁଁ ଚିକେନ୍ ଖାଇବିନି ସେ ପିଲା କହିବେ ଆମେ ମାଛ ଖାଇବୁନୁ ଆଉ ଏମିତି ହେଇକିରି ମୋ ପାଇଁ ଆସିଛି କୋକୋଲି ଆଉ ଅଣ୍ଡା ଟିକେ ଆସିଛି ଅଣ୍ଡାରେ ଚିକେନ୍ ଚିକେନ୍ ଦେହରେ ଅଣ୍ଡା ପଡ଼ିକିରି ଗୋଳିଆ ହେଇକିରି ଚିକେନ୍ ହେବ ତା'ପରେ ଚିକେନ୍ ମାଛ ଏଇ ତିନି ପ୍ରକାର ଆଇଁଷ କଲାବେଳକୁ ଭାରି ବିରକ୍ତ ଲାଗିଲାଣି ବହୁତ ଡେରି ହେଲାଣି ମୁଣ୍ଡ ଖରାପ ହେଇଯାଉଛି ତିନି ପ୍ରକାର ହେଲା ଆଉ କେବେ ବି ଆଉ ଆଇଁଷ ଆଣିବାର ନାହିଁ ଆଉ କରିବିନି ଭାରି ବିରକ୍ତ ଲାଗିଲାଣି ଏତେ ଡେରି ହେଲାଣି ତିନି ପ୍ରକାର ଆଇଁଷ କରିକିରି ଆଉ ସମସ୍ତଙ୍କର ଭେରାଇଟି ଖାଇବା ଭେରାଇଟି ଆଇଁଷ ଖାଇବି ଆଉ ତେଣୁକରି ମୁଁ ଆଉ ଆଇଁଷ କରିବିନି ଆଜିଠୁ ମୋର ଭାତ ଡାଲି ଲୁଣ ଲଙ୍କା ଆଉ କୋକୋଲି ମାଛ ଅଣ୍ଡା ଫ୍ରାଏ ଏତିକି ମୋର ଆଜି ଖାଇବା ଏବେ ଖାଇବା ଫ୍ରେଣ୍ଡସ୍ ଏବେ ଖାଇବା କୋକୋଲି ମାଛ ମୋତେ ବହୁତ ଭଲ ଲାଗେ କୋକୋଲି ମାଛ ଆଉ କାହାକୁ ଭଲ ଲାଗେ ଆପଣଙ୍କୁ ନିଜେ ସୁବିଧା ହେବେ ଟିକେ ଲୁଣ ଲଙ୍କା ବାଗ କରିଦେବା ଖାଇବା ଅଣ୍ଡା ଆମ୍ଲେଟ୍ ଖାଇସାରିଲା ପରେ ପୁଣି ଦେଖା ହେବା ସେବେ ତ ମୋର ଖାଇବା ସରିଲା ବାସନ ମଜା ବି ସରିଲା ଆଉ ମୋ ହଜବ୍ୟାଣ୍ଡ ତ ଯେତେବେଳେ ଯାଏ ଆସିନାହାନ୍ତି 5:30 ହେଲାଣି ଆଉ ଯାଉଛି ଆଗ ସଞ୍ଜଟା ଦେଇଦିଏ ତା'ପରେ ଦେଖିବା ସେ କେତେବେଳକୁ ଆସିବେ କ'ଣ ଖାଇବେ କେତେବେଳକୁ
ଏବେ ଯିବା ସଞ୍ଜ ଦେବା ପୁରା ସଞ୍ଜ ହେଇ ଆସିଲାଣି। ରାତିରେ ଛାତ ଉପରେ ବୁଲୁଛି, ପୁରା ରାତି ହେଇଗଲାଣି, ପ୍ରବଳ ଥଣ୍ଡା ଲାଗିଲାଣି। ଟିକେ ଛାତ ଉପରେ ବୁଲୁଛି, ଆସିଥିଲି ବାପାଙ୍କ ପାଖକୁ, ଆଉ ଏବେ ଛାତ ଉପରେ ବୁଲୁଛି। କେତେ ଗାଡ଼ି ଲାଇଟ୍ ଲାଗିଛି ଦାଣ୍ଡରେ, ଦେଖିନିଅନ୍ତୁ କେତେ ଦାଣ୍ଡ ଗହଳି ଅଛି ଆଜି। ଛାତ ଉପରେ କି ଶୀତ ହେଉଛି, ମୁଁ ଆସିଲି ଟିକେ ଛାତ ଉପରେ। ଫ୍ରେଣ୍ଡସ୍ ଏବେ ତ ରାତି ହେଲାଣି, 9:00 ରାତି ହେଇଗଲାଣି। ଏବେ ରାତି ପାଇଁକା କ'ଣ କ'ଣ ସବୁ କରିବା, ରୁଟି ତରକାରୀ, ଆଉ ତ ରାତିରେ କିଛି ଆମର ଭାତ ପତ ନାହିଁ, ଆମର ରୁଟି ତରକାରୀ, ରୁଟି ତରକାରୀ କରିବା। ସେ ଦେଖିନିଅନ୍ତୁ ସୋଲା ବତୁରେଇଛି, ସୋଲା ଫଳ, ଏଠି ମସଲା ହେରିକା ଥୋଇଛି, ଏଠି ପ୍ରେସର୍ କୁକର୍ରେ ଆଜି ସୋଲା ଫଳ ତରକାରୀଟା କରିଦେବା, ଆଉ ଏବେ ଯିବା ତରକାରୀ କରିବା। ସୋଲା ସେବେ ଦେଖିନିଅନ୍ତୁ ରାତି ପାଇଁକା ଅଟା ଚକଟିବା, ଅଟା ଥୋଇଛି, ଏଠି ତରକାରୀ ତ ବସିଲାଣି, ଡାଇରେକ୍ଟ ତରକାରୀଟା କରିଦେବା ପ୍ରେସର୍ କୁକର୍ରେ, ଆଉ ଏବେ ଯିବା ଅଟା ଚକଟିଦେବା। ଆଗ ଅଟା ଚକଟିକି ରୁଟି କରିଦେଲାଣି, ଏବେ ଅଟା ଗୁଳା ଖୁଆଇଛି, ଆଉ ଏବେ ରୁଟି ହେଉଛି, ମୋର ରୁଟି ତରକାରୀ ରେଡ଼ି। ଫ୍ରେଣ୍ଡସ୍ ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି, ସେୟାର୍ କରି, ସବସ୍କ୍ରାଇବ୍ କରିଦେବେ। ଏଇଠି ବ୍ଲଗ୍ କ୍ରିଏଟ୍ କରୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖିନିଅନ୍ତୁ ରାତିରେ ପୁରା ଏତେ କୁହୁଡ଼ି ଭର୍ତ୍ତି ହେଇଗଲାଣି, 1:00 ବାଜିଲାଣି, ଦାଣ୍ଡ ପୁରା ସୁନସାନ ହେଇଗଲାଣି, ଗୋଟେ ଗୋଟେ ହେଇଯାଉଛି, ଏତେ କୁହୁଡ଼ି ଭର୍ତ୍ତି ହେଇଛି ଯେ ଅନ୍ଧାର ଦେଖାଗଲାଣି। ଦେଖିନିଅନ୍ତୁ କେମିତି ଲୋକମାନେ କୁହୁଡ଼ି ହେଇଗଲାଣି,